ଲୋକମାନଙ୍କର ମନରେ ଉତ୍ସାହ ହେଉଛି ଇଣ୍ଡିଆକୁ ଚେୟର ଅପ୍ କରିବା ପାଇଁ କି ଗାଲରେ ତିରଙ୍ଗା ଓ ହାତରେ ତିରଙ୍ଗା ଧରି ବାହାରିଛନ୍ତି ସିଧାସଳଖ କିଛି ପ୍ରତିକ୍ରିୟା ନେବା ଆଜି କ'ଣ କହିବେ କେତେ କେତେ ଏକ୍ସାଇଟେଡ୍ ଅଛନ୍ତି ସାର୍ କହିବେ ସାର୍ କେତେ ଏକ୍ସାଇଟେଡ୍ ଅଛନ୍ତି ଆମେ ଭେରି ଏକ୍ସାଇଟେଡ୍ ଆମର ଆଜି ସେକେଣ୍ଡ ମ୍ୟାଚ୍ ଆମର ଫାର୍ଷ୍ଟ ମ୍ୟାଚ୍ ଆମର ସ୍ପେନ୍ ସାଙ୍ଗେ ଜିତିଥିଲେ ସେଇଟା ବହୁତ ଖୁସିର କଥା ଆଜି ଆମର ଇଂଲଣ୍ଡ ସାଙ୍ଗେ ମ୍ୟାଚ୍ ଅଛି ଆମେ ବି ଭେରି ଏକ୍ସାଇଟେଡ୍ ଆମେ ଜାଣୁଛୁ ଆମେ ଭାରତ ଆମର ଦେଶ ସେ ଜିଣିବେ ହିଁ ଜିଣିବେ ଦେଖନ୍ତୁ ଦୁଇ ଖେଳାଳି ଯିଏ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ତାଙ୍କୁ ଦେଖିବା ପାଇଁ ଅମିତ ରୋହିତ ଦାସ ସେ ଗୋଲ୍ ମାରିବ ଆଜି ହଁ ମାରିବ ନିଶ୍ଚୟ ହଁ ହଁ ସେ ବି ମାରିବ ଏ ହେଉଛି ମନ୍ଦାକିନୀ ଥିଲା ସିଧାସଳଖ ପ୍ରତିକ୍ରିୟା ତମେ କ'ଣ କହିବ ଆଜି କେତେ ଏକ୍ସାଇଟେଡ୍ ଅଛ ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସେଥିପାଇଁ ଆମେ ସମସ୍ତେ ଗ୍ରୁପ୍ ହେଇକି ମିଶିକି ଆସୁଛୁ ଆମେ ଆମ ଇଣ୍ଡିଆ ପାଇଁ ସିଓରଲି ଆମେ ଚିୟର କରିବା ଆଉ ଆମେ ଏକ୍ସପେକ୍ଟ କରିବା କି ନିଶ୍ଚୟ ସେ ଜିତିବେ ବୋଲି ଭଲ ଗୋଲ୍ ମାରିବ ଇଣ୍ଡିଆ ସିଓର ନିଶ୍ଚୟ ମାରିବ ଭାଇ ଅମିତ ମୁଁ ଅମିତ ଆମ ରୋହିତ ଦାସ ଅମିତ ମୁଁ ନିଜ ଭାଇ କହୁଛି ଅମିତ ରୋହିତ ଦାସ ଆଜି ଗୋଲ୍ ମାରିବେ ମାରିବେ ମାରି ମାରିବେ ସେ ହେଉଛି ମନ୍ଦାକିନୀ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆପଣ କିଭଳି ଭାବେ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି ଆଉ ସମସ୍ତେ କିଏ ହାତରେ ତିରଙ୍ଗା କିଏ ରଙ୍ଗ ବାରଙ୍ଗ ପୋଷାକ ପିନ୍ଧି ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ପହଞ୍ଚୁଛନ୍ତି ଏ ହେଉଛି ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ନିଶ୍ଚିତ ଭାବେ ଆମେ ଦେଖିବା ଦୁଇ ହେଉଛନ୍ତି ମଜବୁତ ଦଳ ଦୁଇ ଦଳ ଆଜି ଯେଉଁ ମୁହାଁମୁହିଁ ହେବେ ସେ ଦୁଇ ଦଳ ହେଉଛନ୍ତି ମଜବୁତ ଦଳ ଏ ଦଳ ନିଶ୍ଚିତ ଭାବେ ଆଜିର ଯେଉଁ ଖେଳ ରହିବ ତେଣୁ ରୋମାଞ୍ଚକର ରହିବ କାରଣ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ମଧ୍ୟ ଜିତିସାରିଛି ଆଉ ଇଣ୍ଡିଆ ମଧ୍ୟ ପ୍ରଥମ ମ୍ୟାଚ୍ ଜିତିଛି ଯଦି ଆଉ ଇଂଲଣ୍ଡର ଆଉ ୱାଲେସ୍ର ମ୍ୟାଚ୍ ଯଦି ଆମେ ଦେଖିବା ପ୍ରଥମ ମ୍ୟାଚ୍ ଯେଉଁ ଥିଲା ସେ ଅତି ରୋମାଞ୍ଚକର ଥିଲା ଆଉ ଇଂଲଣ୍ଡ ୱାଲେସ୍ ଉପରେ ବହୁତ ଭାରି ପଡ଼ିଥିଲା 5-0 ଗୋଲ୍ରେ ହରାଇଥିଲା ତା'ର ପ୍ରତିଦ୍ୱନ୍ଦ୍ୱୀକୁ ଆଉ ସବୁଠୁ ବଡ଼ କଥା ହେଉଛି ସେମାନେ ଷ୍ଟାର୍ଟିଂରୁ ଆଟାକିଂ ଖେଳୁଥିଲେ ଆଉ ଇଣ୍ଡିଆ ମଧ୍ୟ ଏଥର ତା'ର ଷ୍ଟ୍ରାଟେଜି ଆପଣେଇଛି ଆଉ ଷ୍ଟାର୍ଟିଂରୁ ଆଟାକିଂ ହିଁ ଖେଳୁଛି ତେଣୁ ନିଶ୍ଚିତ ଭାବେ ଯେଉଁ ଦୁଇ ଖେଳାଳି ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଖାସ କରି ଓଡ଼ିଆ ଯେଉଁ ଖେଳାଳି ରହିଛନ୍ତି ଅମିତ ରୋହିତ ଦାସ ଆଉ ନୀଲମ ସଞ୍ଜୀବ ଖେସ୍ ସେ ଦୁଇ ଖେଳାଳିଙ୍କ ଉପରେ ତାଙ୍କର ନଜର ରହିବ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା କ'ଣ କହିବ ଆଜି କେତେ ଏକ୍ସାଇଟେଡ୍ ଅଛ ବହୁତ ଖୁସି ଲାଗୁଛି ଆମ ରାଉରକେଲାରେ ହେଉଥିବାରୁ ହକି ୱାର୍ଲଡ କପ୍ ତେଣୁ ବହୁତ ଉତ୍ସାହିତ ଅଛୁ ଆମେ କ'ଣ କହିବେ କେତେ ଏକ୍ସାଇଟେଡ୍ ଅଛ ପୁରା ଆଜି ମାନେ ଟିମ୍ ଇଣ୍ଡିଆ ଜିତିବ ନିଶ୍ଚିତ ଭାବେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ ମ୍ୟାଡମ୍ କ'ଣ କହିବେ ଖେଳ ଦେଖିବାକୁ ଆସିଛନ୍ତି ହଁ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ବହୁତ ଏକ୍ସାଇଟେଡ୍ ଅଛୁ ଇଣ୍ଡିଆ ମ୍ୟାଚ୍ ଦେଖିବା ହଁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ଆସିଛୁ ତ ଆଜି ଇଣ୍ଡିଆ ଜିତିବ ହଁ ସିଓର ଜିତିବ ଓବିୟସ୍ଲି ଇଣ୍ଡିଆ ହିଁ ଜିତିବ କ'ଣ କହିବେ ଆଜି ପୁରା ଇଣ୍ଡିଆ ଜିତିବ ଆଜି ଇଣ୍ଡିଆ ଜିତିବ ପୁରା ଜିତିକି ହିଁ ରହିବ ମନ୍ଦାକିନ ସମସ୍ତଙ୍କର ସେ ଗୋଟେ ଆଶା ଭାରତ ଜିତିବ ଆଜି ଆଉ ଭାରତକୁ ଚିୟର ଅପ୍ କରିବା ପାଇଁ ପହଞ୍ଚନ୍ତି ଏ ହେଉଛି ଲାଇନ୍ ଦେଖନ୍ତୁ ଭିଡ଼ ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବେ ଭିଡ଼ ଲାଗିକି ରହିଛି ଏବଂ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଆଉ ଅପେକ୍ଷା କରିଛନ୍ତି ଷ୍ଟାଡିୟମ୍ ଭିତରକୁ ପ୍ରବେଶ କରିବା ପାଇଁ ତେବେ ଏ ଦୃଶ୍ୟ ହିଁ ବୟାନ କରୁଛି ହକିକୁ ନେଇକି ଲୋକଙ୍କ ମନରେ କିଭଳି ଉତ୍ସାହ ରହିଛି ଆଉ କେତେ କ୍ରେଜ୍ ରହିଛି ତେଣୁକରି ଏଠି ଯେଉଁ ଖାସ କରି ଯେତେବେଳେ ସୁନ୍ଦରଗଡ଼ରେ ହକି ଖେଳ ହୁଏ ହକିର ଏକ ଅଲଗା ମହଲ ଦେଖିବାକୁ ମିଳେ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ ଆଉ କିଛି ପ୍ରତିକ୍ରିୟା ନେବା କ'ଣ କହିବା ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ବହୁତ ଏକ୍ସାଇଟେଡ୍ ଅଛି ଆଉ ଇଣ୍ଡିଆ ଜିତିବ ସେଥିପାଇଁ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ତ ଆସୁଛୁ ଆମେ ଇଣ୍ଡିଆ ହିଁ ଜିତିବ କୁଆଡ଼େ ଆସୁଛ ବାବୁ ଷ୍ଟାଡିୟମକୁ ଷ୍ଟାଡିୟମକୁ କ'ଣ କରିବ ଦେଖିବା ପାଇଁ କିଏ ଜିତିବ ଆଜି ଇଣ୍ଡିଆ ଇଣ୍ଡିଆ କ'ଣ କହିବେ ମ୍ୟାଡ଼ାମ୍ ୟା ପୂର୍ବ ମ୍ୟାଚ୍ ଦେଖିଥିଲେ ନା ଦେଖିନଥିଲୁ ଫାର୍ଷ୍ଟ ମ୍ୟାଚ୍ ଦେଖିବ ଆଜି ଇଂଲଣ୍ଡ ବିରୋଧରେ ଅଛି ନା ସେଇଥିପାଇଁ କେତେ ଏକ୍ସାଇଟେଡ୍ ବହୁତ ଏକ୍ସାଇଟେଡ୍ ଆଜି ଜିତିବ ହଁ ବହୁତ ଜିତିବ ନା ଆଉ କ'ଣ କହିବେ ଆଜି ହଁ ଦେଖିବା ଜିତିବ ଇଣ୍ଡିଆ ଆଉ ଇଣ୍ଡିଆ ଜିତିବ ହଁ ଇଣ୍ଡିଆ